ଏହି ପବିତ୍ର ବାକ୍ୟ ଏଠାରେ ସ୍ପଷ୍ଟ ରୂପେ କହେ ଯେ କୌଣସି ଦେବୀ ଦେବତା, କୌଣସି ପ୍ରତିମା, କୌଣସି ମନୁଷ୍ୟ ଦ୍ୱାରା ନିର୍ମିତ କୌଣସି କାଠ, ପଥର କିମ୍ବା ଜଡ଼ବସ୍ତୁର ପ୍ରତିମା କେବେ ମଧ୍ୟ ସୃଷ୍ଟିକର୍ତ୍ତା ହୋଇନପାରେ। କେବଳ ପରମେଶ୍ୱର ଏକମାତ୍ର, ସମଗ୍ର ସୃଷ୍ଟିର ଏକମାତ୍ର ପରମେଶ୍ୱର ସଦାପ୍ରଭୁ ପରମେଶ୍ୱର ଏକମାତ୍ର। प्यारे भाइयों और बहनों, प्रभु यीशु मसीह के पवित्र स्वर्ग नाम से आपको और आपके प्यारे परिवार को प्रेम नमस्कार। प्रिय बंधुगण, प्रभु यीशु ख्रीष्टଙ୍କ पवित्र स्वर्ग नाम रे आपणଙ୍କୁ पुଣି ଆପଣଙ୍କ ପରିବାର ପ୍ରତ୍ୟେକଙ୍କୁ ଆନ୍ତରିକ ନମସ୍କାର ଜ୍ଞାପନ କରେ। ଆସନ୍ତୁ ଆଜି ମାନେ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ବିଷୟରେ ପବିତ୍ର ଧର୍ମଶାସ୍ତ୍ର, ପବିତ୍ର ବାଇବଲରୁ ଆଲୋଚନା କରିବା। ଆଜି ଜଗତରେ ଅଧିକାଂଶ ମନୁଷ୍ୟ କ'ଣ କରେ, ସେ ନିଜ ହାତରେ ସେ କାଳ୍ପନିକ ଦେବୀ ଦେବତାମାନଙ୍କୁ ନିର୍ମାଣ କରେ। କାଠ, ପଥର, ପୁଣି ବିଭିନ୍ନ ପ୍ରକାର ଜଡ଼ବସ୍ତୁ ପଦାର୍ଥ, ସୁନା, ରୂପା ଇତ୍ୟାଦି ଜଡ଼ବସ୍ତୁ ମାଧ୍ୟମରେ ସେ ଅନେକ ପ୍ରକାର କାଳ୍ପନିକ ମୂର୍ତ୍ତି ପ୍ରତିମା ନିର୍ମାଣ କରି ସେହି ପ୍ରତିମା ମୂର୍ତ୍ତିମାନଙ୍କୁ କହେ, ଏହି ମୋର ଈଶ୍ୱର, ଏହି ମୋର ସୃଷ୍ଟିକର୍ତ୍ତା, ଏହି ମୋର ପରମେଶ୍ୱର, ଏହି ମୋର ଭଗବାନ, ଏହି ମୋର ଦେବତା, ଏହି ମୋର ଠାକୁର, ଏପରି ସେ କର୍ମ କରିଥାଏ। କିନ୍ତୁ ଆଜି ଆମେ ଦେଖିବା ସତ୍ୟ ପରମେଶ୍ୱର କିଏ, ସୃଷ୍ଟିକର୍ତ୍ତା ପରମେଶ୍ୱର କିଏ, ଆଉ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ବିଷୟରେ ପବିତ୍ର ବାଇବଲ ଆଜି କ'ଣ କହେ ତାହା ଆଜି ଆମେ ଚିନ୍ତା କରିବା। ପ୍ରିୟ ବନ୍ଧୁଗଣ, ଏହା ପବିତ୍ର ଧର୍ମଶାସ୍ତ୍ରରୁ ମୁଁ ଆପଣମାନଙ୍କୁ ପ୍ରକାଶ କରିବାକୁ ଯାଉଅଛି। ଏହା କୌଣସି ଜାତି, ଧର୍ମ କିମ୍ବା କୌଣସି ଲୋକଙ୍କର ବିଶ୍ୱାସ ମତ ବିରୁଦ୍ଧରେ କୌଣସି ଟିପ୍ପଣୀ ନୁହେଁ। ଏହା ପବିତ୍ର ଧର୍ମଶାସ୍ତ୍ରର ପବିତ୍ର ବାକ୍ୟକୁ ମୁଁ ଆଜି ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବା ପାଇଁ ଚାହେଁ। ଆଦି ପୁସ୍ତକ ତାର 1 ପର୍ବର 1 ପଦରେ ଲେଖା ଅଛି, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ଅର୍ଥାତ୍ ସୃଷ୍ଟିକର୍ତ୍ତା ପରମେଶ୍ୱର ଆଦ୍ୟରେ ସର୍ବପ୍ରଥମେ ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ସ୍ୱର୍ଗ ଓ ପୃଥିବୀର, ଅର୍ଥାତ୍ ପୃଥିବୀର ସମସ୍ତ ଦୃଶ୍ୟ ଏବଂ ଅଦୃଶ୍ୟ ବିଷୟକୁ ସଦାପ୍ରଭୁ ପରମେଶ୍ୱର ସୃଷ୍ଟି କଲେ। ଏହି ପବିତ୍ର ବାକ୍ୟ ଏଠାରେ ସ୍ପଷ୍ଟ ରୂପେ କହେ ଯେ କୌଣସି ଦେବୀ ଦେବତା, କୌଣସି ପ୍ରତିମା, କୌଣସି ମନୁଷ୍ୟ ଦ୍ୱାରା ନିର୍ମିତ କୌଣସି କାଠ, ପଥର କିମ୍ବା ଜଡ଼ବସ୍ତୁର ପ୍ରତିମା କେବେ ମଧ୍ୟ ସୃଷ୍ଟିକର୍ତ୍ତା ହୋଇନପାରେ। କେବଳ ପରମେଶ୍ୱର ଏକମାତ୍ର, ସମଗ୍ର ସୃଷ୍ଟିର ଏକମାତ୍ର ପରମେଶ୍ୱର ସଦାପ୍ରଭୁ ପରମେଶ୍ୱର ଏକମାତ୍ର ଈଶ୍ୱର, ସେ ଆଦ୍ୟରେ ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ତାପରେ ଆମେ ଦେଖିବା ଜିରିମିୟ ତାର 27 ପର୍ବର 5 ପଦରେ ଲେଖା ଅଛି, ଆମ୍ଭେ ଆପଣାର ପରାକ୍ରମ ଓ ବିସ୍ତୀର୍ଣ୍ଣ ବାହୁ ଦ୍ୱାରା ପୃଥିବୀ ଓ ପୃଥିବୀ ନିବାସୀ ମନୁଷ୍ୟ ଓ ପଶୁ ସୃଷ୍ଟି କରିଅଛୁ। ଆଉ ଯାହାକୁ ତାହା ଦେବା ପାଇଁ ଆମକୁ ଉଚିତ ଦେଖାଯାଏ, ତାହାକୁ ଆମ୍ଭେ ତାହା ଦେଉ। ସଦାପ୍ରଭୁ ପରମେଶ୍ୱର ଜିରିମିୟ ତାର 27 ପର୍ବର 5 ପଦରେ ଏହି କଥା କହନ୍ତି ଯେ ଆମ୍ଭେ ଆପଣାର ପରାକ୍ରମ ଓ ବିସ୍ତୀର୍ଣ୍ଣ ବାହୁ ଦ୍ୱାରା ପୃଥିବୀ ଓ ପୃଥିବୀ ନିବାସୀ ମନୁଷ୍ୟ ଓ ପଶୁ ସୃଷ୍ଟି କରିଅଛୁ। ପ୍ରିୟ ବନ୍ଧୁଗଣ, ସଦାପ୍ରଭୁ ପରମେଶ୍ୱର ଏକମାତ୍ର, ସେ ସ୍ୱର୍ଗ ପୃଥିବୀର ସୃଷ୍ଟି କଲେ, ପୁଣି ପୃଥିବୀରେ ମନୁଷ୍ୟମାନଙ୍କୁ ସୃଷ୍ଟି କଲେ, ପୁଣି ସମସ୍ତ ପ୍ରକାର ଜୀବଜନ୍ତୁ ଏବଂ ପଶୁ ପକ୍ଷୀମାନଙ୍କୁ ସଦାପ୍ରଭୁ ପରମେଶ୍ୱର ହିଁ ସୃଷ୍ଟି କଲେ। ଏଥିପାଇଁ ସଦାପ୍ରଭୁ ପରମେଶ୍ୱର ଏହି ସ୍ଥାନରେ ଏହି କଥା କହନ୍ତି, ଆମ୍ଭେ ଆପଣାର ପରାକ୍ରମ ଓ ବିସ୍ତୀର୍ଣ୍ଣ ବାହୁ ଦ୍ୱାରା ପୃଥିବୀ ଓ ପୃଥିବୀ ନିବାସୀ ମନୁଷ୍ୟ ଓ ପଶୁ ସୃଷ୍ଟି କରିଅଛୁ। ପୁଣି ସଦାପ୍ରଭୁ ପରମେଶ୍ୱର ଯାହାକୁ ଇଚ୍ଛା କରନ୍ତି ତାହାକୁ ସେ ଜଗତରେ ସେ କର୍ତ୍ତାପଣ ଅଧିକାର ସେ ଦିଅନ୍ତି। ଜିରିମିୟ ତାର 51 ଅଧ୍ୟାୟର 15 ପଦରେ ସଦାପ୍ରଭୁ ପରମେଶ୍ୱର ଏହି କଥା କହନ୍ତି, ସେ ଆପଣା ପରାକ୍ରମରେ ପୃଥିବୀ ନିର୍ମାଣ କରିଅଛନ୍ତି, ସେ ଆପଣା ଜ୍ଞାନରେ ଜଗତ ସ୍ଥାପନ କରିଅଛନ୍ତି ଓ ଆପଣା ବୁଦ୍ଧିରେ ସେ ଗଗନମଣ୍ଡଳ ବିସ୍ତାର କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ଏଇଠାରେ ମଧ୍ୟ ଈଶ୍ୱରଙ୍କର ପବିତ୍ର ବାକ୍ୟ, ଧର୍ମଶାସ୍ତ୍ର, ପବିତ୍ର ବାଇବଲ ସ୍ପଷ୍ଟ ରୂପେ ପ୍ରକାଶ କରେ ଯେ ସଦାପ୍ରଭୁ ପରମେଶ୍ୱର ଆପଣା ପରାକ୍ରମରେ ପୃଥିବୀ ନିର୍ମାଣ କରିଅଛନ୍ତି, ପୁଣି ଆପଣା ଜ୍ଞାନରେ ଜଗତ ସ୍ଥାପନ କରିଅଛନ୍ତି ଓ ଆପଣା ବୁଦ୍ଧିରେ ସେ ଗଗନମଣ୍ଡଳ ବିସ୍ତାର କରିଅଛନ୍ତି। ଅର୍ଥାତ୍ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ତାରାଗଣ ଆଉ ସମସ୍ତ ଦୃଶ୍ୟ ଅଦୃଶ୍ୟ ବିଷୟକୁ ସଦାପ୍ରଭୁ ପରମେଶ୍ୱର ହିଁ ସୃଷ୍ଟି କରିଅଛନ୍ତି। ଏଥିପାଇଁ କୌଣସି ମୂକ ପ୍ରତିମା, କୌଣସି ମୂକ ଦେବତା, କୌଣସି ପଶୁ ପକ୍ଷୀ କେବେ ଈଶ୍ୱର, ଭଗବାନ, ଦେବତା ହୋଇ ନ ପାରନ୍ତି। ଯେଉଁମାନେ ପଶୁ ପକ୍ଷୀ ପୁଣି ବିଭିନ୍ନ ପ୍ରକାର ସରୀସୃପ ପୁଣି ବିଭିନ୍ନ ପ୍ରକାର ଜୀବଜନ୍ତୁକୁ ଈଶ୍ୱର ଭଗବାନ ବୋଲି ମାନନ୍ତି, ପୂଜା କରନ୍ତି, ତାହା ମୂର୍ଖତା, ଅଜ୍ଞାନତା ପୁଣି ବୁଦ୍ଧି ଶୂନ୍ୟ କାର୍ଯ୍ୟ ଅଟେ। ଏଥିପାଇଁ ପ୍ରିୟ ବନ୍ଧୁଗଣ, ସଦାପ୍ରଭୁ ପରମେଶ୍ୱର, ଯେଉଁ ପରମେଶ୍ୱର ପୃଥିବୀକୁ ପୁଣି ଗଗନମଣ୍ଡଳକୁ ସୃଷ୍ଟି କଲେ, ପୁଣି ସମସ୍ତ ପ୍ରକାର ଦୃଶ୍ୟ ଅଦୃଶ୍ୟ ବିଷୟକୁ ସୃଷ୍ଟି କଲେ, ସେଇ ସଦାପ୍ରଭୁ ପରମେଶ୍ୱରଙ୍କୁ ପୂଜା, ଉପାସନା, ଆରାଧନା କରିବା ଅତ୍ୟନ୍ତ ଜରୁରୀ ଅଟେ। ତାପରେ ଆମେ ଦେଖିବା, ଯେତେବେଳେ ସେ ଆପଣା ରବ ଉଚ୍ଚାରଣ କରନ୍ତି, ସେତେବେଳେ ଆକାଶରେ ଜଳରାଶିର ଶବ୍ଦ ହୁଅଇ ଓ ପୃଥିବୀର ପ୍ରାନ୍ତରୁ ସେ ବାଷ୍ପ ଉତ୍ଥାପନ କରାନ୍ତି। ସେ ବୃଷ୍ଟି ନିମନ୍ତେ ବିଦ୍ୟୁତ୍ ସୃଷ୍ଟି କରନ୍ତି ଓ ଆପଣା ଭଣ୍ଡାର ସମୂହରୁ ବାୟୁ ବାହାର କରି ଆଣନ୍ତି। ସଦାପ୍ରଭୁଙ୍କ ବିଷୟରେ ଏଠାରେ ଲେଖା ହେଉଛି, ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ବିଷୟରେ ଏଠାରେ ଲେଖା ହେଉଛି ଯିରିମିୟ 51 ପର୍ବର 16 ପଦରେ। ସଦାପ୍ରଭୁ ପରମେଶ୍ୱର ଯେତେବେଳେ ରବ ଉଚ୍ଚାରଣ କରନ୍ତି, ସେତେବେଳେ ଆକାଶରେ ଜଳରାଶିର ଶବ୍ଦ ହୁଅଇ ଓ ପୃଥିବୀର ପ୍ରାନ୍ତରୁ ସେ ବାଷ୍ପ ଉତ୍ଥାପନ କରନ୍ତି, ପୁଣି ବୃଷ୍ଟି ନିମନ୍ତେ ବିଦ୍ୟୁତ୍ ସୃଷ୍ଟି କରନ୍ତି। ଅର୍ଥାତ୍ ଯେତେବେଳେ ଘଡ଼ଘଡ଼ି ବର୍ଷା ହୁଏ, ବିଦ୍ୟୁତ୍ ବିଜୁଳି ମାନେ ଦେଖାଯାଏ, ପୁଣି ବିଜୁଳି ମାଧ୍ୟମରେ ବିଦ୍ୟୁତ୍ ଦେଖାଯାଏ, ତାହା ପରମେଶ୍ୱରଙ୍କର କାର୍ଯ୍ୟ। ଏଥିପାଇଁ ଏକମାତ୍ର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତୁ। ସମସ୍ତ ପ୍ରକାର କାଳ୍ପନିକ ଦେବୀ ଦେବତା, ପଥର, କାଠ, ପୁଣି ସମସ୍ତ ପ୍ରକାର ଜୀବଜନ୍ତୁ ଆଉ ସରୀସୃପ, ପୁଣି ସମସ୍ତ ପ୍ରକାର ମନୁଷ୍ୟ ନିର୍ମିତ ଅବସ୍ତୁ ପୁଣି ବସ୍ତୁମାନଙ୍କୁ ପରିତ୍ୟାଗ କରି ସତ୍ୟ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ଯିରିମିୟ ତାର 32 ପର୍ବର 17 ପଦ ଲେଖା ଅଛି, ହେ ପ୍ରଭୁ ସଦାପ୍ରଭୁ, ତୁମେ ଆପଣା ମହାପରାକ୍ରମ ଓ ବିସ୍ତୀର୍ଣ୍ଣ ବାହୁ ଦ୍ୱାରା ଆକାଶ ମଣ୍ଡଳ ଓ ପୃଥିବୀ ନିର୍ମାଣ କରିଅଛ, ତୁମ୍ଭର ଅସାଧ୍ୟ କିଛି ହିଁ ନାହିଁ। ପ୍ରିୟ ବନ୍ଧୁଗଣ, ମଣିଷ ଜୀବନରେ ଅନେକ ବିଷୟ ଅସମ୍ଭବ, କିନ୍ତୁ ସଦାପ୍ରଭୁ ପରମେଶ୍ୱର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ଜୀବନରେ କୌଣସି ବିଷୟ ଅସମ୍ଭବ ନୁହେଁ। ସେ ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର। ଈଶ୍ୱରଙ୍କ ନିକଟରେ କୌଣସି ଅସାଧ୍ୟ ବିଷୟ କିଛି ନାହିଁ, ଯେହେତୁ ସେ ଆପଣ ପରାକ୍ରମ ଓ ବିସ୍ତୀର୍ଣ୍ଣ ବାହୁ ଦ୍ୱାରା ଆକାଶ ମଣ୍ଡଳ ଓ ପୃଥିବୀକୁ ନିର୍ମାଣ କରିଅଛନ୍ତି। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଏକମାତ୍ର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ସମସ୍ତ ପ୍ରକାର କାଳ୍ପନିକ ଦେବୀ ଦେବତା, ମିଥ୍ୟା ଅସାର ସମସ୍ତ ପ୍ରକାର ପ୍ରତିମା ମୂର୍ତ୍ତି ପୂଜା କରିବାରୁ ପଳାୟନ କରି ସତ୍ୟ ଈଶ୍ୱର ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ବିଶ୍ୱାସ କରି ମୁକ୍ତି ପାଆନ୍ତୁ। ଏବ୍ରୀ ତାର 1 ପର୍ବର 10 ପୁଣି 11 ପଦରେ ଲେଖା ଅଛି, ଆହୁରି ହେ ପ୍ରଭୁ, ତୁମେ ଆରମ୍ଭରେ ପୃଥିବୀରେ ଭିତ୍ତିମୂଳ ସ୍ଥାପନ କରିଅଛ, ପୁଣି ଆକାଶ ମଣ୍ଡଳ ତୁମ୍ଭ ହସ୍ତକୃତ କର୍ମ। ସେ ସବୁ ବିନଷ୍ଟ ହେବ, କିନ୍ତୁ ତୁମ୍ଭେ ନିତ୍ୟସ୍ଥାୟୀ, ଆଉ ସେ ସବୁ ବସ୍ତ୍ର ପରି ଜୀର୍ଣ୍ଣ ହୋଇଛି। ପ୍ରିୟ ବନ୍ଧୁଗଣ, ସଦାପ୍ରଭୁ ପରମେଶ୍ୱର ପୃଥିବୀର ଭିତ୍ତିମୂଳ ସ୍ଥାପନ କରିଅଛନ୍ତି, ପୁଣି ଆକାଶ ମଣ୍ଡଳ ସଦାପ୍ରଭୁ ପରମେଶ୍ୱରଙ୍କର ହସ୍ତକୃତ କର୍ମ। ଏ ଆକାଶ ମଣ୍ଡଳ, ଏ ପୃଥିବୀ ଦିନେ ଲୋପ ପାଇବ, କିନ୍ତୁ ସଦାପ୍ରଭୁ ସେ ନିତ୍ୟ ସ୍ଥାୟୀ ପରମେଶ୍ୱର। ଏଥିପାଇଁ ଯେ ନିତ୍ୟ, ଯେ ଅନାଦି ଅନନ୍ତ ସତ୍ୟ ଏବଂ ସନାତନ, ସେଇ ସଦାପ୍ରଭୁ ପରମେଶ୍ୱର ଏକମାତ୍ର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ବିଶ୍ୱାସ କରି ମୁକ୍ତି ପାଆନ୍ତୁ। ସମସ୍ତ ପ୍ରକାର କାଳ୍ପନିକ ଦେବୀ ଦେବତାମାନଙ୍କୁ ପରିତ୍ୟାଗ କରି ମନୁଷ୍ୟ ନିର୍ମିତ ସମସ୍ତ ପ୍ରକାର କଣ୍ଢେଇ, ମାଟି, ପୁଣି ବିଭିନ୍ନ ପ୍ରକାର ଜଡ଼ବସ୍ତୁର ପ୍ରତିମା ମୂର୍ତ୍ତିକୁ ପରିତ୍ୟାଗ କରି ଏକମାତ୍ର ସତ୍ୟ ପରମେଶ୍ୱରଙ୍କ ନିକଟକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ଗୀତ ସଂହିତା ତାର 146 ପର୍ବ 6 ପଦ ଲେଖା ଅଛି, ସେ ଆକାଶ ମଣ୍ଡଳ, ପୃଥିବୀ, ସମୁଦ୍ର ଓ ତନ୍ମଧ୍ୟସ୍ଥ ସକଳ ନିର୍ମାଣ କଲେ, ସେ ସଦାକାଳ ସତ୍ୟ ପାଳନ କରନ୍ତି। ସଦାପ୍ରଭୁ ପରମେଶ୍ୱର ସେ ସର୍ବଦା ସତ୍ୟ ପାଳନ କରନ୍ତି, ଯେହେତୁ ସେ ସତ୍ୟ ପରମେଶ୍ୱର। ଈଶ୍ୱରଙ୍କ ନିକଟରେ କୌଣସି ମିଥ୍ୟା, କୌଣସି ଛଳନା ନାହିଁ। ସେ ସତ୍ୟ ସନାତନ ପରମେଶ୍ୱର, ପବିତ୍ର ପରମେଶ୍ୱର, ସେ ସର୍ବବ୍ୟାପୀ, ସର୍ବଜ୍ଞ, ପୁଣି ସର୍ବଶକ୍ତିମାନ ପରମେଶ୍ୱର। ଏଥିପାଇଁ ସେ ସର୍ବଜ୍ଞ ସର୍ବଶକ୍ତିମାନ ପରମେଶ୍ୱର ଆକାଶ ମଣ୍ଡଳ, ପୃଥିବୀ, ସମୁଦ୍ର ଓ ତନ୍ମଧ୍ୟସ୍ଥ ସକଳ ନିର୍ମାଣ କଲେ, ଆଉ ସେ ସତ୍ୟ ପରମେଶ୍ୱର ଅଟନ୍ତି। ଏଥିପାଇଁ ପ୍ରିୟ ବନ୍ଧୁ, ସତ୍ୟ ପରମେଶ୍ୱରକୁ ବିଶ୍ୱାସ କରନ୍ତୁ। ଯିଶାଇୟ ତାର 45 ପର୍ବର 12 ପଦରେ ଯଦି ଆମେ ଦେଖିବା, ପାଠ କରିବା, ଏଠାରେ ଏହିପରି ଲେଖା ଅଛି, ଆମ୍ଭେ ପୃଥିବୀ ନିର୍ମାଣ କରିଅଛୁ ଓ ତହିଁ ମଧ୍ୟରେ ମନୁଷ୍ୟର ସୃଷ୍ଟି କରିଅଛୁ। ଆମ୍ଭେ ଆମ୍ଭର ହସ୍ତ ହିଁ ଆକାଶ ମଣ୍ଡଳ ବିସ୍ତୀର୍ଣ୍ଣ କରିଅଛି ଓ ତହିଁର ସକଳ ବିଷୟକୁ ଆମ୍ଭେ ଆଜ୍ଞା ଦେଇଅଛୁ। ସଦାପ୍ରଭୁ ପରମେଶ୍ୱର ଏଠାରେ କହନ୍ତି, ଆମ୍ଭେ ପୃଥିବୀ ନିର୍ମାଣ କରିଅଛୁ ଓ ତହିଁ ମଧ୍ୟରେ ମନୁଷ୍ୟର ସୃଷ୍ଟି କରିଅଛୁ। ଆମ୍ଭେ ଆମ୍ଭର ହସ୍ତ ହିଁ ଆକାଶ ମଣ୍ଡଳ ବିସ୍ତୀର୍ଣ୍ଣ କରିଅଛି, ତହିଁର ସକଳ ବିଷୟକୁ ଆମ୍ଭେ ଆଜ୍ଞା ଦେଇଅଛୁ। ଏଥିପାଇଁ ଈଶ୍ୱରଙ୍କ ଆଜ୍ଞା ଅନୁସାରେ ସୂର୍ଯ୍ୟ ଚନ୍ଦ୍ର ସେମାନେ ଗମନାଗମନ କରନ୍ତି। ସମସ୍ତ ପ୍ରକାର ଗ୍ରହ ନକ୍ଷତ୍ର ସେମାନେ ନିଜ ନିଜ କକ୍ଷରେ ଗମନାଗମନ କରନ୍ତି ଈଶ୍ୱରଙ୍କର ଆଜ୍ଞା ଅନୁସାରେ। ଏ ପୃଥିବୀ, ଏ ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର ତାରାଗଣ ପୁଣି ଏ ସୃଷ୍ଟି ଆଉ ନିଜେ ନିଜେ ସୃଷ୍ଟି ହୋଇନାହିଁ। ଅନେକ ସମୟରେ ବୈଜ୍ଞାନିକ ମାନେ ମଧ୍ୟ ସେମାନେ ନିଜର ଭୁଲ ଧାରଣା, ଭ୍ରାନ୍ତ ଧାରଣା ସକାଶୁ କହନ୍ତି ଯେ ପୃଥିବୀ ଆପେ ଆପେ ସୃଷ୍ଟି ହେଲା, ଆଉ ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର ତାରାଗଣ ଏ ସୃଷ୍ଟି ଆଉ ଆପେ ଆପେ ସୃଷ୍ଟି ହେଲା। ଏ ସୃଷ୍ଟିକୁ କେହି ସୃଷ୍ଟି କରିନାହାନ୍ତି, ତାହା ଆପେ ଆପେ ହେଇଗଲା, ତାର ସେ ହେଇଗଲା। ଏହା ମିଥ୍ୟା। ଏକମାତ୍ର ସତ୍ୟ ପରମେଶ୍ୱର ସୃଷ୍ଟିକର୍ତ୍ତା ଜଣେ ଅଛନ୍ତି, ଯିଏକି ସମସ୍ତ ସୃଷ୍ଟିର ସୃଷ୍ଟିକର୍ତ୍ତା ଅଟନ୍ତି। ସେ ସୈନ୍ୟାଧିପତି ସଦାପ୍ରଭୁ, ସେ ଏକମାତ୍ର ସଦାପ୍ରଭୁ ପରମେଶ୍ୱର ଅଟନ୍ତି। ଏଥିପାଇଁ ସଦାପ୍ରଭୁ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ବିଶ୍ୱାସ କରି ମୁକ୍ତି ପାଅ। କଲସୀୟ ତାର 1 ପର୍ବର 15 ଏବଂ 16 ପଦରେ ଲେଖା ଅଛି, ସେ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ। କାରଣ ଦୃଶ୍ୟ ଓ ଅଦୃଶ୍ୟ, ସ୍ୱର୍ଗରେ ଓ ପୃଥିବୀରେ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା। ସିଂହାସନ କି ପ୍ରଭୁତ୍ୱ କି ଆଧିପତ୍ୟ କି କର୍ତ୍ତାପଣ ସମସ୍ତ ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ ସୃଷ୍ଟି ହୋଇଅଛି। ପ୍ରିୟ ବନ୍ଧୁଗଣ, ସମସ୍ତ ବିଷୟର ସୃଷ୍ଟିକର୍ତ୍ତା ଏକମାତ୍ର ପରମେଶ୍ୱର। ପୁଣି ସେ ପରମେଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ସୃଷ୍ଟିର ପ୍ରଥମ ଜାତ। ତେଣୁ ପୃଥିବୀର ଦୃଶ୍ୟ ଏବଂ ସମସ୍ତ ଅଦୃଶ୍ୟ, ସ୍ୱର୍ଗରେ ହେଉ କିମ୍ବା ପୃଥିବୀରେ ହେଉ, ସମସ୍ତ ବିଷୟ ପ୍ରଭୁ ଯୀଶୁଙ୍କ ସହିତ ପିତା ପୁତ୍ର ପବିତ୍ର ଆତ୍ମା ଅର୍ଥାତ୍ ତ୍ରିଏକ ପରମେଶ୍ୱର, ତ୍ରିତ୍ୱ ପରମେଶ୍ୱର ସୃଷ୍ଟି କଲେ। ପୁତ୍ର ପରମେଶ୍ୱର ପ୍ରଭୁ ଯୀଶୁ, ପବିତ୍ର ଆତ୍ମା ପୁଣି ପିତା ପରମେଶ୍ୱର ସମଗ୍ର ସୃଷ୍ଟିକୁ ରଚନା କଲେ। ବାଇବଲରେ ସ୍ପଷ୍ଟ ଭାବେ ଲେଖା ଅଛି, ଆମ୍ଭେ ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟର ସୃଷ୍ଟି କରିବା। ଆମ୍ଭେ ଅର୍ଥାତ୍ ବହୁ ବଚନ, ପିତା ପୁତ୍ର ଏବଂ ପବିତ୍ର ଆତ୍ମା। ଏଥିପାଇଁ ସେ ତ୍ରିତ୍ୱ ପରମେଶ୍ୱର, ସେ ତ୍ରିଏକ ପରମେଶ୍ୱର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ବିଶ୍ୱାସ କର। କଲସୀୟ ତାର 1 ପର୍ବର 17 ପଦରେ ଲେଖା ଅଛି, ସମସ୍ତ ବିଷୟ ସୃଷ୍ଟି ହେବା ପୂର୍ବରୁ ସେ ଅଛନ୍ତି ଓ ତାହାଙ୍କ ଠାରେ ସମସ୍ତ ବିଷୟର ଅସ୍ତିତ୍ୱ ଅଛି। ପ୍ରିୟ ବନ୍ଧୁଗଣ, ଏ ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର ତାରାଗଣ, ଏ ସମୁଦ୍ର ପୃଥିବୀ ଜଳ ବାୟୁ ସମସ୍ତ ବିଷୟ ସୃଷ୍ଟି ହେବା ଆଗରୁ ପରମେଶ୍ୱରଙ୍କର ଅସ୍ତିତ୍ୱ ଅଛି। ଯେହେତୁ ପରମେଶ୍ୱର ସ୍ୱୟଂଭୂ, ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ। ଏଥିପାଇଁ ସେ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ଯେଉଁ ପରମେଶ୍ୱର ଯେ ଏକମାତ୍ର ଆଶ୍ଚର୍ଯ୍ୟ ସ୍ୱୟଂଭୂ ସତ୍ୟ ସନାତନ, ତାଙ୍କୁ କିଏ ସୃଷ୍ଟି କରିବ? ତାଙ୍କୁ କିଏ କୌଣସି ପଥର କାଠ କିମ୍ବା ସୁନା ରୂପା ବାଲି ଗୋଡ଼ି ଇଟା କାଦୁଅ କିମ୍ବା ଗୋବର ଦ୍ୱାରା ନିର୍ମାଣ କରିବ? କିଏ ଈଶ୍ୱରଙ୍କୁ ସୃଷ୍ଟି କରିପାରିବ? ଏଥିପାଇଁ ଆଜି ଜଗତରେ ଯେତେ ମଣିଷ ଆଜି ନିଜ ହାତରେ ବିଭିନ୍ନ ପ୍ରକାର କଣ୍ଢେଇ, ମାଟିର ପିତୁଳା ନିର୍ମାଣ କରି ସେ ପିତୁଳା ଆଗରେ ଦଣ୍ଡବତ କରି ପ୍ରଣାମ କରି ପ୍ରାର୍ଥନା କରି କହୁଛନ୍ତି ଯେ ହେ ମୋର ଈଶ୍ୱର, ହେ ମୋର ଦେବତା, ତାହା ମିଥ୍ୟା, ଅସାର, ମୂର୍ଖତା, ଅନ୍ଧବିଶ୍ୱାସ ପୁଣି ପାଖଣ୍ଡବାଦ, ମାନେ ବୁଦ୍ଧିହୀନର କାର୍ଯ୍ୟ। ମଣିଷ କେବେ ମଧ୍ୟ ଈଶ୍ୱରଙ୍କୁ ସୃଷ୍ଟି କରିନପାରେ। ସେ ପରମାତ୍ମା ପରମେଶ୍ୱରଙ୍କୁ କିଏ ଦେଖିଅଛି ଯେ ସେ ତାହାରି ରୂପରେ ଗୋଟେ ବସ୍ତୁ ନିର୍ମାଣ କରିବ? ମଣିଷ ଆଜି ଏତେ ମୂର୍ଖ ଅଜ୍ଞାନୀ ହୋଇଯାଇଅଛି ଯେ ମଣିଷର ଜ୍ଞାନ ବିଜ୍ଞାନ ଆଜି ହଜି ଯାଇଅଛି। ଏଥିପାଇଁ ମଣିଷ କ'ଣ କରେ? ସେ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଜୀବଜନ୍ତୁ ସରୀସୃପର ଆକାରରେ, ମଣିଷ ଆକାରରେ ସେ ଆଉ ସେ ଅନେକ ଅନେକ ପ୍ରତିମା ନିର୍ମାଣ କରେ ଏବଂ ସେଇ ପ୍ରତିମାକୁ ସେ ଈଶ୍ୱର ନାମ ଦେଇଥାଏ। ଏହା ସବୁଠାରୁ ମୂର୍ଖତା, ଲଜ୍ଜାକର, ଅଜ୍ଞାନତା, ପାଖଣ୍ଡବାଦ, ଅନ୍ଧବିଶ୍ୱାସ ଅଟେ। ଏଥିପାଇଁ ଏକମାତ୍ର ଅଦୃଶ୍ୟ ସତ୍ୟ ସନାତନ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ବିଶ୍ୱାସ କରି ଅନନ୍ତ ଜୀବନ ମୁକ୍ତି ପାଅ। ପ୍ରିୟ ବନ୍ଧୁଗଣ, ଯିଶାଇୟ ତାର 42 ପର୍ବର 5 ପଦ ଲେଖା ଅଛି। ଯିଶାଇୟ ତାର 42 ପର୍ବର 5 ପଦ ଲେଖା ଅଛି, ଯେ ଆକାଶ ମଣ୍ଡଳ ସୃଷ୍ଟି କରି ବିସ୍ତାର କଲେ, ଯେ ଭୂତଳ ଓ ତଦୁତ୍ପନ୍ନ ସକଳ ବିଛାଇଲେ, ଯେ ତହିଁ ଉପରିସ୍ଥ ସକଳ ଲୋକଙ୍କୁ ନିଶ୍ୱାସ ପ୍ରଶ୍ୱାସ ଦିଅନ୍ତି ଓ ତନ୍ମଧ୍ୟରେ ଗମନାଗମନକାରୀ ମାନଙ୍କୁ ପ୍ରାଣ ଦିଅନ୍ତି, ସେ ସଦାପ୍ରଭୁ ପରମେଶ୍ୱର ଏହି କଥା କହନ୍ତି। ପ୍ରିୟ ବନ୍ଧୁଗଣ, ସକଳ ଜୀବଜନ୍ତୁ ମାନଙ୍କୁ, ସକଳ ପ୍ରାଣୀଙ୍କୁ ଶ୍ୱାସ ବାୟୁ ଦେବା ପରମେଶ୍ୱର ଏକମାତ୍ର ସୃଷ୍ଟିକର୍ତ୍ତା। ସେ ସକଳ ସୃଷ୍ଟିର ସେ ରଚନା କଲେ ଏବଂ ମଣିଷକୁ ନିଜ ସ୍ୱରୂପରେ ଆପଣା ସଦୃଶ୍ୟରେ ସେ ନିର୍ମାଣ କଲେ। ପୁଣି ମଣିଷକୁ ସେ ଶ୍ୱାସ ବାୟୁ ଦେଇ ଜୀବିତ ପ୍ରାଣୀ କଲେ। ସମସ୍ତ ପ୍ରାଣୀଙ୍କର ନିଶ୍ୱାସ ପ୍ରଶ୍ୱାସ ଜୀବନ ବାୟୁ ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରେ। ତେଣୁ ମଣିଷ ଗୋଟିଏ କାଠ ପଥର ମୂର୍ତ୍ତି ନିର୍ମାଣ କରି ଆଜି ଯେତେବେଳେ ସେ କହୁଅଛି ଯେ ଏଇ ମୂର୍ତ୍ତିକୁ ମୁଁ ପ୍ରାଣ ପ୍ରତିଷ୍ଠା କରି ତାଙ୍କୁ ମୁଁ ଜୀବିତ କରିବି, ଆଉ ମିଥ୍ୟା ଆଉ ମାନେ ତଥ୍ୟହୀନ, ପୁଣି କୌଣସି ପ୍ରକାର ସତ୍ୟ ନୁହଁ, ମୂର୍ଖତା, ପାଖଣ୍ଡବାଦ, ଅଜ୍ଞାନତା, ପୁଣି ଅଶ୍ଳୀଳତା, ପାପ, ଅଧର୍ମ ଆଜି ଜଗତରେ ଆମେ ଦେଖିବାକୁ ପାରୁଛୁ। ଅନେକ ମଣିଷମାନେ ସେମାନେ ବିଭିନ୍ନ ପ୍ରକାର ମୂର୍ତ୍ତି ନିର୍ମାଣ କରନ୍ତି, କାରିଗର ମାଧ୍ୟମରେ, କୁମ୍ଭକାର ଦ୍ୱାରା ନିର୍ମାଣ କରନ୍ତି ଏବଂ ସେଇ ମୂର୍ତ୍ତିକୁ ସେମାନେ ପୂଜା ପାଠ କରି କହନ୍ତି ଯେ ମୂର୍ତ୍ତିରେ ଆମେ ପ୍ରାଣ ପ୍ରତିଷ୍ଠା କରିଦେଲୁ। ମଣିଷ କି ଜୀବନ ଦେଇପାରେ? ମଣିଷ ହାତରେ କି ଜୀବନ ଦେବାର କ୍ଷମତା ଅଛି? ଯଦି ମଣିଷ ହାତରେ ଜୀବନ ଦେବାର କ୍ଷମତା ଅଛି, ତାହେଲେ ଯେତେବେଳେ ତାର ନିଜ ପୁଅ ମରିଯାଏ, ତାର ସ୍ତ୍ରୀ ମରିଯାଏ, ତାର ବାପା ମା ମରିଯାଆନ୍ତି, ମୃତ୍ୟୁବରଣ କରନ୍ତି, ସେତେବେଳେ ସେ କାହିଁକି ପ୍ରାଣ ପ୍ରତିଷ୍ଠା କରି ପୁନର୍ବାର ସେମାନଙ୍କୁ ଜୀବନ କାହିଁକି ଦେଉନି? କିନ୍ତୁ ଗୋଟେ ପଥର ମୂର୍ତ୍ତିକୁ ସେ ପ୍ରାଣ ପ୍ରତିଷ୍ଠା କରି କହୁଛି ଯେ ଆମେ ମୂର୍ତ୍ତିକୁ ପ୍ରାଣ ପ୍ରତିଷ୍ଠା କରିଦେଲୁ, ଆଉ ମୂର୍ତ୍ତି ଭିତରେ ଜୀବନ ବାୟୁ ପ୍ରବେଶ କରିଗଲା। ଏହାଠାରୁ ଲଜ୍ଜାକର, ଅପମାନ, ଆଉ ପୁଣି ଦୁଃଖ, ପୁଣି ଅନ୍ଧବିଶ୍ୱାସ, ମୂର୍ଖତା, ଅଜ୍ଞାନତା ଜଗତରେ କ'ଣ ହୋଇପାରେ? ଏଥିପାଇଁ ପ୍ରିୟ ବନ୍ଧୁଗଣ, ସଦାପ୍ରଭୁ ପରମେଶ୍ୱର ସେ କ'ଣ କରନ୍ତି? ସେ ନିଶ୍ୱାସ ପ୍ରଶ୍ୱାସ ଦିଅନ୍ତି। ପ୍ରତ୍ୟେକ ପ୍ରାଣୀଙ୍କୁ ସେ ନିଶ୍ୱାସ ପ୍ରଶ୍ୱାସ ଦିଅନ୍ତି। ଜୀବନ ବାୟୁ ଦେବାର ଅଧିକାର କେବଳ ସଦାପ୍ରଭୁଙ୍କର। ମୃତ୍ୟୁ ଓ ଜୀବନର ଅଧିକାର କେବଳ ସଦାପ୍ରଭୁ ପରମେଶ୍ୱରଙ୍କର। ଏଥିପାଇଁ ଏକମାତ୍ର ଜୀବନଦାତା ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତୁ, ପୁଣି ମୁକ୍ତି ପାଆନ୍ତୁ, ଉଦ୍ଧାର ପାଆନ୍ତୁ। ଯିଶାଇୟ ତାର 40 ପର୍ବର 26 22 ପଦ ଲେଖା ଅଛି। ଯିଶାଇୟ ତାର 40 ପର୍ବର 22 ପଦ ଲେଖା ଅଛି, ସେ ଭୂମଣ୍ଡଳର ଉପରେ ଉପବିଷ୍ଟ ଓ ତନ୍ନିବାସୀ ଗଣ ପଡ଼ିଙ୍ଗ ସ୍ୱରୂପ, ସେ ଚନ୍ଦ୍ରା ତପ ତୁଲ୍ୟ ଆକାଶ ମଣ୍ଡଳ ପ୍ରସାରନ୍ତି, ପୁଣି ବସତି ନିମନ୍ତେ ତମ୍ବୁ ତୁଲ୍ୟ ତାହା ବିସ୍ତାରନ୍ତି। ସଦାପ୍ରଭୁ ଭୂମଣ୍ଡଳକୁ ବସତି ନିମନ୍ତେ ନିର୍ମାଣ କଲେ, ପୁଣି ଆ ଭୂମଣ୍ଡ ଉପରେ ସେ ଉପବିଷ୍ଟ, ଏ ଆକାଶ ମଣ୍ଡଳ ଉପରେ ସଦାପ୍ରଭୁ ସେ ବସବାସ କରନ୍ତି। ସ୍ୱର୍ଗ ତାଙ୍କର ସିଂହାସନ, ପୃଥିବୀ ତାଙ୍କରି ପାଦପୀଠ। ଆ ପୃଥିବୀରେ ସେ ମନୁଷ୍ୟମାନଙ୍କୁ ସେ ସୃଷ୍ଟି କଲେ, ଆଉ ବାସଯୋଗ୍ୟ ଭୂମଣ୍ଡଳ ସେ ସୃଷ୍ଟି କଲେ ଏବଂ ସେ ଆକାଶ ମଣ୍ଡଳକୁ ସେ ଏପରି ବିସ୍ତାର କରିଅଛନ୍ତି ତାହାର ସୀମା ନାହିଁ। ତମ୍ବୁ ତୁଲ୍ୟ ତାହା ସେ ଆକାଶ ମଣ୍ଡଳକୁ ସେ ଟାଣି ଅଛନ୍ତି, ଯାହାର କୌଣସି ସୀମା ନାହିଁ। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଯେଉଁ ପରମେଶ୍ୱର ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ଗଗନମଣ୍ଡଳ ଏବଂ କୋଟି କୋଟି ଗ୍ରହ ନକ୍ଷତ୍ର ନିର୍ମାଣ କରିଛନ୍ତି, ସେ ଏକମାତ୍ର ସୃଷ୍ଟିକର୍ତ୍ତାଙ୍କୁ ବିଶ୍ୱାସ କରନ୍ତୁ। କାଳ୍ପନିକ ଦେବୀ ଦେବତା ମାନଙ୍କର ମାୟା ଜାଲରୁ, ଅଧର୍ମ ପୁଣି ଅସାରତାରୁ, ଅଜ୍ଞାନତାରୁ, ମୂର୍ଖତାରୁ, ପାଖଣ୍ଡବାଦରୁ ଫେରି ସତ୍ୟ ଈଶ୍ୱରଙ୍କ ନିକଟକୁ ଆସନ୍ତୁ। ଏକମାତ୍ର ସୃଷ୍ଟିକର୍ତ୍ତା, ସମସ୍ତଙ୍କର ଏକମାତ୍ର ସୃଷ୍ଟିକର୍ତ୍ତା। ତାଙ୍କ ଦୃଷ୍ଟିରେ କୌଣସି ହିନ୍ଦୁ, ମୁସଲିମ, ବୌଦ୍ଧ ଧର୍ମ, ଶିଖ ଧର୍ମ, କୌଣସି ଜାତି ଧର୍ମ ନୁହେଁ। ସଦାପ୍ରଭୁ ମଣିଷକୁ ସୃଷ୍ଟି କଲେ, ପୁଣି ମାନବ ଜାତି ବୋଲି ନାମ ଦେଲେ। ତେଣୁ ଈଶ୍ୱରଙ୍କ ଦୃଷ୍ଟିରେ ସମସ୍ତ ମଣିଷ ସମାନ। ଏଥିପାଇଁ ଏକମାତ୍ର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତୁ, ମୁକ୍ତି ପାଆନ୍ତୁ। ଯିଶାଇୟ ତାର 40 ପର୍ବର 28 ପଦ ଲେଖା ଅଛି, ତୁମ୍ଭେ କି ଜାଣି ନାହ, ତୁମ୍ଭେ କି ଶୁଣି ନାହ, ପୃଥିବୀର ପ୍ରାନ୍ତ ସକଳର ସୃଷ୍ଟିକର୍ତ୍ତା ଅନାଦି ଅନନ୍ତ ପରମେଶ୍ୱର। ସଦାପ୍ରଭୁ କ୍ଳାନ୍ତ ହୁଅନ୍ତି ନାହିଁ କି ଶ୍ରାନ୍ତ ହୁଅନ୍ତି ନାହିଁ, ତାହାଙ୍କର ବୁଦ୍ଧି ବୋଧର ଅଗମ୍ୟ। ଈଶ୍ୱରଙ୍କର ବୁଦ୍ଧି ମଣିଷର ଜ୍ଞାନର ବାହାରେ, ଈଶ୍ୱରଙ୍କର ପରାକ୍ରମ ମଣିଷର ଜ୍ଞାନର ବାହାରେ, ମଣିଷର ଚିନ୍ତାର ବାହାରେ। ଯେହେତୁ ସୃଷ୍ଟିକର୍ତ୍ତା, ସେ ପୃଥିବୀର ପ୍ରାନ୍ତ ସକଳର ସୃଷ୍ଟିକର୍ତ୍ତା ଅନାଦି ଅନନ୍ତ ପରମେଶ୍ୱର, ସେ କ୍ଳାନ୍ତ ହୁଅନ୍ତି ନାହିଁ ପୁଣି ଶ୍ରାନ୍ତ ହୁଅନ୍ତି ନାହିଁ। ଏଥିପାଇଁ ଅନାଦି ଅନନ୍ତ ସତ୍ୟ ସନାତନ ଏକମାତ୍ର ସକଳ ସୃଷ୍ଟିର ପରମେଶ୍ୱର ସଦାପ୍ରଭୁ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। କାଳ୍ପନିକ ଦେବୀ ଦେବତାମାନଙ୍କୁ ପରିତ୍ୟାଗ କରି ଅନ୍ଧବିଶ୍ୱାସରୁ, ଅନ୍ଧବିଶ୍ୱାସର ମାୟା ଜାଲରୁ ବାହାରି ସତ୍ୟ ଈଶ୍ୱରଙ୍କ ନିକଟକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ଗୀତ ସଂହିତା 136 ପର୍ବର 5 ଏବଂ 6 ପଦ ଲେଖା ଅଛି, ଯେ ବୁଦ୍ଧିରେ ଆକାଶ ମଣ୍ଡଳ ନିର୍ମାଣ କଲେ ତାହାଙ୍କର ଧନ୍ୟବାଦ କର, ଯେ ଭୂମଣ୍ଡଳକୁ ଜଳରାଶି ଉପରେ ବିସ୍ତୀର୍ଣ୍ଣ କଲେ ତାହାଙ୍କର ଧନ୍ୟବାଦ କର, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ସଦାପ୍ରଭୁ ପରମେଶ୍ୱର ଯେତେବେଳେ ପୃଥିବୀକୁ ସୃଷ୍ଟି କଲେ, ସେତେବେଳେ ପୃଥିବୀର ଚାରୁ ଚତୁର୍ଦିଗରେ ପୃଥିବୀର ଚାରି ଚତୁର୍ଦିଗରେ କେବଳ ଜଳ ହିଁ ଜଳ ଥିଲା। ଜଳ ଆଉ ପୃଥିବୀକୁ ଘୋଡ଼େଇଥିଲା। ଆଉ ପରମେଶ୍ୱର ଜଳକୁ ଅଲଗା କଲେ ଏବଂ ସ୍ଥଳ ଭାଗକୁ ପ୍ରକାଶ ହେବା ପାଇଁ ଆଦେଶ ଦେଲେ। ଏଥିପାଇଁ ଏଠାରେ ଲେଖା ଅଛି ଯେ ଭୂମଣ୍ଡଳକୁ ଜଳରାଶି ଉପରେ ବିସ୍ତୀର୍ଣ୍ଣ କଲେ। ଏ ବନ୍ଧୁଗଣ, ସଦାପ୍ରଭୁ ବୁଦ୍ଧିରେ ଆକାଶ ମଣ୍ଡଳ ନିର୍ମାଣ କଲେ, ଭୂମଣ୍ଡଳକୁ ଜଳରାଶି ଉପରେ ବିସ୍ତୀର୍ଣ୍ଣ କଲେ। ତେଣୁ ତାହାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ସେ ଦୟାମୟ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ସମସ୍ତ ପ୍ରକାର ମିଥ୍ୟା, ଅସାର, କାଳ୍ପନିକ ଦେବୀ ଦେବତାମାନଙ୍କୁ ପରିତ୍ୟାଗ କରି ଏକମାତ୍ର ସତ୍ୟ ଈଶ୍ୱରଙ୍କ ନିକଟକୁ ଫେରି ଆସନ୍ତୁ। ଶାନ୍ତି ପାଇବେ, ମୁକ୍ତି ପାଇବେ, ସୁସ୍ଥତା ପାଇବେ, ଆରୋଗ୍ୟତା ଲାଭ କରିବେ, ସମସ୍ତ ପ୍ରକାର ସମସ୍ୟାରୁ ଉଦ୍ଧାର ଏବଂ ମୁକ୍ତି ପାଇବେ। ଗୀତ ସଂହିତା ତାର 136 ପର୍ବର 7 ଏବଂ 8 ପଦରେ ଲେଖା ଅଛି, ଯେ ମହା ଜ୍ୟୋତିର୍ଗଣ ନିର୍ମାଣ କଲେ ତାହାଙ୍କର ଧନ୍ୟବାଦ କର, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଦିବସରେ କର୍ତ୍ତୃତ୍ୱ କରିବା ପାଇଁ ସୂର୍ଯ୍ୟକୁ ନିର୍ମାଣ କଲେ, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ପ୍ରିୟ ବନ୍ଧୁଗଣ, ମହା ମହା ଜ୍ୟୋତିର୍ଗଣ ନିର୍ମାଣ କଲେ, ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ତାରାଗଣ ଜ୍ୟୋତିର୍ଗଣ ସେ ନିର୍ମାଣ କଲେ। ପୁଣି ଦିବସରେ ପୃଥିବୀ ଉପରେ କର୍ତ୍ତୃତ୍ୱ କରିବା ପାଇଁ ସୂର୍ଯ୍ୟକୁ ସେ ନିର୍ମାଣ କଲେ। ଏଥିପାଇଁ ସେ ଦୟାମୟ, ସେ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରି ମୁକ୍ତି ପାଆନ୍ତୁ। ସମସ୍ତ ପ୍ରକାର କାଳ୍ପନିକ ଦେବୀ ଦେବତାମାନଙ୍କୁ ପରିତ୍ୟାଗ କରନ୍ତୁ। ମନୁଷ୍ୟ ନିର୍ମିତ ମିଥ୍ୟା ଅସାର କାଳ୍ପନିକ ଦେବୀ ଦେବତାମାନଙ୍କୁ ପରିତ୍ୟାଗ କରି ଏକମାତ୍ର ସୃଷ୍ଟିକର୍ତ୍ତାଙ୍କୁ ବିଶ୍ୱାସ କରନ୍ତୁ। ଗୀତ ସଂହିତା 136ର 9 ପଦ ଲେଖା ଅଛି, ରାତ୍ରିରେ କର୍ତ୍ତୃତ୍ୱ କରିବା ପାଇଁ ଚନ୍ଦ୍ର ଓ ତାରଗଣ ନିର୍ମାଣ କଲେ ସେ, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଦିନରେ ସୂର୍ଯ୍ୟର କର୍ତ୍ତାପଣ, ରାତ୍ରିରେ ଚନ୍ଦ୍ରମା ଯେପରି ପୃଥିବୀ ପୃଷ୍ଠରେ ଆଲୋକ ଦେବ, ଏଥିପାଇଁ ସେ ଚନ୍ଦ୍ରମାକୁ ଅର୍ଥାତ୍ ଚନ୍ଦ୍ରକୁ ସେ ସୃଷ୍ଟି କଲେ। ପୁଣି ଅନେକ ଅନେକ ତାରଗଣକୁ ସେ ସୃଷ୍ଟି କଲେ। ପ୍ରକାଶିତ ବାକ୍ୟ ତାର 4 ପର୍ବର 11 ପଦରେ ଲେଖା ଅଛି, ଆମ୍ଭମାନଙ୍କର ପ୍ରଭୁ ଓ ଈଶ୍ୱର, ତୁମ୍ଭେ ଗୌରବ, ସମ୍ଭ୍ରମ ଓ ପରାକ୍ରମ ପାଇବାକୁ ସୁଭାଷନ ଅଟ। ତୁମ୍ଭେ ସମସ୍ତ ସୃଷ୍ଟି କରିଅଛ, ଆଉ ତୁମ ଇଚ୍ଛାରେ ସେଇ ସବୁ ସତ୍ୱ ପ୍ରାପ୍ତ ହୋଇଅଛି। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କ ପବିତ୍ର ବାକ୍ୟ ଏଠାରେ ସ୍ପଷ୍ଟ ଭାବରେ ଏହି କଥା ପ୍ରକାଶ କରେ, ଆମ୍ଭମାନଙ୍କର ପ୍ରଭୁ ଓ ଈଶ୍ୱର, ତୁମ୍ଭେ ଗୌରବ, ସମ୍ଭ୍ରମ, ପରାକ୍ରମ ପାଇବାକୁ ସୁଭାଷନ ଅଟ। କୌଣସି ପଥରର ମୂର୍ତ୍ତି ଗୌରବ, ସମ୍ଭ୍ରମ ପାଇବାର ଯୋଗ୍ୟତା କିଛି ନାହିଁ। ଯେହେତୁ ଜଡ଼ବସ୍ତୁ, ଯେଉଁ ମୂର୍ତ୍ତି ଦେଖି ନପାରେ, କହି ନପାରେ, ଚାଲି ନପାରେ, ଘୁଞ୍ଚି ନପାରେ, ଯେଉଁ ମୂର୍ତ୍ତିକୁ ଲୋକମାନେ ବହିକି ନିଅନ୍ତି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନ, ସେ ମୂର୍ତ୍ତି କେବେ ଗୌରବ, ସମ୍ଭ୍ରମ ପାଇବାର ଯୋଗ୍ୟ ନାହିଁ। କେବଳ ସୃଷ୍ଟିକର୍ତ୍ତା ପରମେଶ୍ୱର ସେ ଗୌରବ, ସମ୍ଭ୍ରମ, ପରାକ୍ରମ ପାଇବାକୁ ଯୋଗ୍ୟ ଅଟନ୍ତି। ଏଥିପାଇଁ ସେ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର ଉପାସନା ଆରାଧନା କରିବା ମନୁଷ୍ୟର କର୍ତ୍ତବ୍ୟ। ଏବ୍ରୀ ପୁସ୍ତକ ତାର 1 ପର୍ବର 2 ପଦ ଲେଖା ଅଛି, ଏହି ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କୁ କଥା କହିଅଛନ୍ତି, ତାହାଙ୍କୁ ସେ ସମସ୍ତ ବିଷୟର ଅଧିକାରୀ କରି ନିଯୁକ୍ତ କଲେ, ତାହାଙ୍କ ଦ୍ୱାରା ମଧ୍ୟ ସମସ୍ତ ବିଶ୍ୱ ସୃଷ୍ଟି କଲେ। ସଦାପ୍ରଭୁ ପରମେଶ୍ୱର ଆପଣାର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପୁଣି ପବିତ୍ର ଆତ୍ମାଙ୍କ ସହିତ ମିଶି ସମଗ୍ର ବିଶ୍ୱକୁ ସୃଷ୍ଟି କଲେ। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଶେଷ କାଳରେ ନିଜର ପୁତ୍ରଙ୍କୁ ଜଗତକୁ ସେ ପ୍ରେରଣ କରି ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ, ଜୀବନ ଦେବା ପାଇଁ, ଆଉ ପାପରୁ ଅଭିଶାପ ରକ୍ଷା କରିବା ପାଇଁ ଆପଣାର ଏକମାତ୍ର ପୁତ୍ରଙ୍କୁ ସେ ଜଗତକୁ ପ୍ରେରଣ କଲେ। ଏଥିପାଇଁ ସେ ଏକମାତ୍ର ପ୍ରେମମୟ ପରମେଶ୍ୱରଙ୍କୁ ବିଶ୍ୱାସ କରି ଅନନ୍ତ ଜୀବନ ଲାଭ କରନ୍ତି। ପ୍ରେରିତ ତାର 17 ପର୍ବର 24 ଏବଂ 25 ପଦ ଲେଖା ଅଛି, ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି, ସେ ସ୍ୱର୍ଗ ଓ ପୃଥିବୀରେ ପ୍ରଭୁ ହେବାରୁ ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ, କିମ୍ବା ତାହାଙ୍କର କୌଣସି ଅଭାବ ଥିବାରୁ ମନୁଷ୍ୟ ଦ୍ୱାରା ସେବିତ ହୁଅନ୍ତି ନାହିଁ। ଯେଣୁ ସେ ସ୍ୱୟଂ ସମସ୍ତଙ୍କୁ ଜୀବନ, ନିଶ୍ୱାସ ଓ ସମସ୍ତ ପଦାର୍ଥ ଦାନ କରନ୍ତି। ସଦାପ୍ରଭୁ ସୃଷ୍ଟିକର୍ତ୍ତା ପରମେଶ୍ୱର ସମସ୍ତ ପ୍ରାଣୀଙ୍କୁ ସେ ଜୀବନ, ପୁଣି ନିଶ୍ୱାସ, ପୁଣି ସମସ୍ତ ପଦାର୍ଥ ପ୍ରଦାନ କରନ୍ତି। ଆମଙ୍କ ସକଳ ଆବଶ୍ୟକତା ଈଶ୍ୱରଙ୍କ ଠାରୁ ଆସିଥାଏ। ଏଥିପାଇଁ ସେଇ ଈଶ୍ୱରଙ୍କୁ ଆମେ ନଡ଼ିଆ, କଦଳୀ କିମ୍ବା ଆଉ ବିଭିନ୍ନ ପ୍ରକାର ଫଳମୂଳ ଦେବାର କୌଣସି ଆବଶ୍ୟକ ନାହିଁ। ଯେହେତୁ ସମସ୍ତ ସୃଷ୍ଟି ତାଙ୍କର, ତାଙ୍କୁ କ'ଣ ଅଭାବ ରହିଛି, ତାଙ୍କର କ'ଣ ଆବଶ୍ୟକତା ରହିଛି। ଏଥିପାଇଁ ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି, ସ୍ୱର୍ଗ ଓ ପୃଥିବୀର ପ୍ରଭୁ, ତେଣୁ ସେ ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ। କୌଣସି ମନ୍ଦିରରେ ଈଶ୍ୱର ବସବାସ କରନ୍ତି ନାହିଁ, ଯେହେତୁ ସ୍ୱର୍ଗ ତାଙ୍କର ସିଂହାସନ। ଏଥିପାଇଁ ମନୁଷ୍ୟ ନିର୍ମିତ ମନ୍ଦିରରେ କିମ୍ବା ଗୃହରେ ସଦାପ୍ରଭୁ ସୃଷ୍ଟିକର୍ତ୍ତା ପରମେଶ୍ୱର ବସବାସ କରନ୍ତି ନାହିଁ। ସେ ସର୍ବବ୍ୟାପୀ ଅଟନ୍ତି। ଏଥିପାଇଁ ବନ୍ଧୁଗଣ, ଏକମାତ୍ର ସତ୍ୟ, ସନାତନ, ଜୀବନ୍ତ, ଏକମାତ୍ର ପବିତ୍ର, ପ୍ରେମିକ, ଆଶ୍ଚର୍ଯ୍ୟ ସୃଷ୍ଟିକର୍ତ୍ତା ପରମେଶ୍ୱରକୁ ବିଶ୍ୱାସ କରି ମୁକ୍ତି ପାଆନ୍ତୁ। କାଳ୍ପନିକ ଦେବୀ ଦେବତାମାନଙ୍କୁ ପରିତ୍ୟାଗ କରନ୍ତୁ। ଅସାର, ମିଥ୍ୟା, ମନୁଷ୍ୟ ନିର୍ମିତ କାଠ ପଥର ଦ୍ୱାରା, ଜଡ଼ବସ୍ତୁ ଦ୍ୱାରା ନିର୍ମିତ ସେ କାଳ୍ପନିକ ଦେବୀ ଦେବତାମାନଙ୍କୁ ପରିତ୍ୟାଗ କରି ଏକମାତ୍ର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତୁ, ମୁକ୍ତି ପାଇବେ। ଆପଣ ଯେପର୍ଯ୍ୟନ୍ତ କାଳ୍ପନିକ ଦେବୀ ଦେବତାମାନଙ୍କର ପୂଜା ଉପାସନା କରିଥିବେ, ସେ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ରୋଗ, ସଙ୍କଟ, ସମସ୍ୟା, ପରୀକ୍ଷା, ପ୍ରଲୋଭନ, ପାପ, ଅଭିଶାପର ସମସ୍ୟା ଲାଗି ରହିଥିବ। ଏଥିପାଇଁ ଏକମାତ୍ର ସୃଷ୍ଟିକର୍ତ୍ତା, ସମଗ୍ର ମାନବ ଜାତିର ସୃଷ୍ଟିକର୍ତ୍ତା, ସମଗ୍ର ସୃଷ୍ଟିର ଏକମାତ୍ର ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ଏକମାତ୍ର ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତୁ, ମୁକ୍ତି ପାଇବେ, ଶାନ୍ତି ପାଇବେ, ଜୀବନ ପାଇବେ, ଆରୋଗ୍ୟ ପାଇବେ। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଏକମାତ୍ର ଈଶ୍ୱରଙ୍କର ସେବା ଉପାସନା କରି ଆଶୀର୍ବାଦ ପାଆନ୍ତୁ। କାଳ୍ପନିକ ଦେବୀ ଦେବତାମାନଙ୍କର ସମସ୍ତ ପ୍ରକାର ପାପ, ଅଧର୍ମ, ମାୟା ଜାଲରୁ, ସମସ୍ତ ପ୍ରକାର ମିଥ୍ୟା, ଅସାର, କାଳ୍ପନିକ ପ୍ରଥା ପରମ୍ପରାକୁ ପରିତ୍ୟାଗ କରି ଏକମାତ୍ର ଜୀବନ୍ତ ଈଶ୍ୱର ପବିତ୍ର ପରମେଶ୍ୱରଙ୍କ ନିକଟକୁ ଫେରି ଆସନ୍ତୁ, ମୁକ୍ତି ପାଇବେ। ସଦା ପ୍ରଭୁ ପରମେଶ୍ୱର ଆପଣଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।